ଆଜି ଆମର ଆମର ଅଫିସିଆଲ ମିଟିଂ ଅଛି ସବୁ ରାଜ୍ୟ କର୍ମକର୍ତ୍ତାଙ୍କର ବୈଠକ ଆମର ନୂତନ ଭାବରେ ଇଲେକ୍ସନ ଇନଚାର୍ଜ ବିଜୟପାଲ ସିଂ ତୋମରଜୀ ଏବଂ ଆମର ଯେଉଁ ଭଉଣୀ ଅଛନ୍ତି ଆମର ବିଧାୟିକ ଛତିଶଗଡ଼ ପୂର୍ବତନ ମନ୍ତ୍ରୀ ଉଷଣ୍ଡେଜୀ ଲତା ଉଷଣ୍ଡେଜୀ ସିଏ ବି ବୈଠକ ନେବେ ଦୁଇଜଣ ଉପସ୍ଥିତ ରହିବେ ଏବଂ ଏଥିରେ ଆଗାମୀ ନିର୍ବାଚନ ଅନ୍ୟାନ୍ୟ ବିଷୟ ସାଂଗଠନିକ ବିଷୟ ଏ ବିଷୟରେ ଆଜି ଚର୍ଚ୍ଚା ହେବ ଆସୁଛନ୍ତି ଆମର 13 ତାରିଖ ଆସୁଛନ୍ତି ଶିବରାଜ ସିଂ ଚୌହାନ କଟକ ଆଉ ଜଗତସିଂହପୁର ଦୁଇଟା ପାର୍ଲାମେଣ୍ଟରେ ତାଙ୍କ ମିଟିଂ ଅଛି କାର୍ଯ୍ୟକଳାପ ବୈଠକ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଅଛି 15 ତାରିଖ ଆମର ନୀତିନ ଗଡ଼କରୀ ଆସୁଛନ୍ତି ପୁଣି 22 ତାରିଖ ରାଜନାଥ ସିଂ ଆସୁଛନ୍ତି ତିନିଜଣ ପ୍ରୋଗ୍ରାମ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ମିଳିଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।